ବ୍ଲକ ଜୁଆଙ୍ଗରେ ବନ୍ଦ ହୋଇଯାଇଛି ମାଇକେଲ ଏ ଦୋବି ଚାରିଟେବୁଲ ଟ୍ରଷ୍ଟ ଅଧୀନରେ ଚାଲିଥିବା ସ୍କୁଲ ଓ ମେଡିକାଲ। ଉଭୟ ଅନୁଷ୍ଠାନର 86 ଜଣ କର୍ମଚାରୀ ବର୍ଷେ ହେବ ପାଇନାହାନ୍ତି ବେତନ। 1997 ଆମେରିକୀୟ ନାଗରିକ ମାଇକେଲ ଏଠାରେ ପ୍ରତିଷ୍ଠା କରିଥିଲେ ମେଡିକାଲ ଓ ସ୍କୁଲ। ମାଗଣାରେ ଉନ୍ନତ ଅସ୍ତ୍ରୋପଚାର ସାଙ୍ଗକୁ ଉନ୍ନତ ଚିକିତ୍ସା ସୁବିଧା ପାଇପାରୁଥିଲେ କଟକ ଜିଲ୍ଲା ତଥା ଏହାର ଆଖପାଖ ଜିଲ୍ଲାବାସୀ। ରାଜ୍ୟ ବାହାରର ଅନେକ ରୋଗୀ ମଧ୍ୟ ଏଠାରେ ଚିକିତ୍ସିତ ହୋଇଛନ୍ତି, କିନ୍ତୁ ମେଡିକାଲ ବନ୍ଦ ହୋଇଯିବାରୁ 42 ଜଣ କର୍ମଚାରୀ ଏବେ ଜୀବିକା ହରାଇଛନ୍ତି। ସେ କହିଲେ ମେଡିକାଲ ମିଟିଂ କରିକିରି କହିଲେ ଯେ ଆମେ ମେଡିକାଲ ଭଲରେ ଚଲେଇବୁ, ତାଙ୍କୁ ବୟସ ହୋଇଗଲାଣି, ତାଙ୍କୁ ଟିକେ ରେଷ୍ଟ ଦିଆଯାଉ, ସିଏ ରୁହନ୍ତୁ, ଏଣିକି ମେଡିକାଲ ଆମେ ଭଲରେ ଚଲେଇବୁ, ସ୍କୁଲ ଭଲରେ ଚଲେଇବୁ, ଉନ୍ନତମାନର ସବୁ ନର୍ସିଂ କଲେଜ ଚଲେଇବୁ, ଆଉ ସବୁ ଅଲଗା ଜିନିଷ ପେଡିସିନର ସବୁ ଭଲରେ କରିବୁ, ଏମିତି କହିକିରି ସେ ମିଟିଂ କରିକିରି କହିଲେ ସବୁ ଷ୍ଟାଫ୍ମାନଙ୍କର ଭଲ ମନ୍ଦ ଆମେ ବୁଝିବୁ, ଦରମା ପତ୍ର ବଢ଼େଇବୁ, ଭଲରେ ଚଲେଇବୁ। ତାପରେ ଚାଲିଲା ସେପ୍ଟେମ୍ବର ଯାକେ, 1 ଅକ୍ଟୋବର ସେ କାହାକୁ କିଛି ନ ଜଣେଇ ମେଡିକାଲ ବନ୍ଦ କରିଦେଲେ। ଆମକୁ ଟର୍ମିନେସନ ଆମେ ହାତରେ ନେଇନୁ, ମେଡିକାଲ ଟର୍ମିନେସନ ଲେଟର ଆମ ଘରକୁ ପଠାଇ ଦେଇଥିଲେ। ସେଇଟା ଆମେ ତାଙ୍କୁ କହିପାରୁ ତାଙ୍କର କ'ଣ ଉଦ୍ଦେଶ୍ୟ ଆମେ ବି ଜାଣିପାରିବୁନି, ସେ କ'ଣ ପାଇଁ କଲେ, କିନ୍ତୁ ଏହାଦ୍ୱାରା ଆମ ଷ୍ଟାଫ୍ ମାନେ ଆମେ ସବୁ ସଫର ରହୁଛୁ ଆଜ୍ଞା। ଆମେ 42 ଷ୍ଟାଫ୍ ଥିଲୁ ଆଜ୍ଞା, 2022 ଆମେ ଘର, ଆମେ ବ୍ୟାଙ୍କ ଲୋନ୍ କରୁଛୁ, ବ୍ୟାଙ୍କ ଆମ ଉପରୁ ନୋଟିସ୍ ଦେଲାଣି, ବର୍ତ୍ତମାନ ଆମକୁ ସବୁ କ୍ଷେତ୍ର ଆର୍ଥିକ କ୍ଷେତ୍ରରେ ବି ଆମେ ବହୁତ କଷ୍ଟ ଭୋଗୁଛୁ, ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି, ଆମେ ଖାଇବାକୁ ବି ଆମେ ମିଳୁନୁ, ବର୍ତ୍ତମାନ ଷ୍ଟେଜ୍ରେ ବହୁତ ଦୁଃଖରେ ଆଜ୍ଞା ଅଛୁ ଆମେ। ଆଉ ଯିଏ ଜିନିଷର ସମାଧାନ ଚାହୁଁଛୁ ଯେ ସେମାନେ ଆସି ଆମକୁ ଥଇଥାନ କରନ୍ତୁ, ଆମ ବକେୟା ପଇସା ଆମକୁ ଦିଅନ୍ତୁ, ସୁରୁଖୁରୁରେ ଚାଲୁ, ଆମେ ସବୁ ପ୍ରକାର ସହଯୋଗ କରିଛୁ ଏବଂ ଆଗକୁ କରିବୁ। ସେହିପରି ଟ୍ରଷ୍ଟ ଅଧୀନରେ ଚାଲିଥିବା ବିବେକାନନ୍ଦ ପବ୍ଲିକ ସ୍କୁଲ ମଧ୍ୟ ବନ୍ଦ ହୋଇଛି। ଏଠାରେ 1ରୁ 8 ଶ୍ରେଣୀରେ ପାଠ ପଢ଼ୁଥିବା 315 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ବିଦ୍ୟାଳୟରେ ଶିକ୍ଷକ ଓ ଅଣଶିକ୍ଷକଙ୍କୁ ମିଶାଇ ମୋଟ 44 ଜଣ କର୍ମଚାରୀ ଜୀବିକା ହରାଇଛନ୍ତି। ଏନେଇ ସ୍ଥାନୀୟ ଲୋକେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ମୁଖ୍ୟ ଶାସନ ସଚିବଙ୍କ ସହ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନରେ ଅଭିଯୋଗ କରିଛନ୍ତି। ଏହା ସହିତ ମେଡିକାଲ ଓ ସ୍କୁଲ ପ୍ରତିଷ୍ଠାତା ଆମେରିକା ନାଗରିକ ମାଇକେଲଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି କର୍ମଚାରୀ। ଏଠି ଫ୍ରିରେ ଅପରେସନ ହୁଏ, ବହୁତ ଭଲ ଭଲ ଡକ୍ଟର ସବୁ ଆସନ୍ତି, ପାଖାପାଖି 30-40 କିଲୋମିଟର ଦୂରରୁ ବି ପେସେଣ୍ଟ ଆସନ୍ତି, ଅପରେସନ ବାରିରେ ପାଖାପାଖି 50-100 ଅପରେସନ ବି ଏଠି ହୁଏ। ବହୁତ ବହୁତ ବଡ଼ ହସ୍ପିଟାଲ ଏରିଆର ସବୁଠୁ ବହୁତ ପାଖାପାଖି 20-30 କିଲୋମିଟର ଭିତରେ ସବୁଠୁ ବଡ଼ ହସ୍ପିଟାଲ ଥିଲା, ଜୁଆଙ୍ଗର ବି ନାଁ ଅଛି। ମାଗଣା ବି ଲୋକ ସବୁ ମାଗଣା ଟ୍ରିଟମେଣ୍ଟ ହେଉଥିଲେ। ଆମେ ଅନୁରୋଧ କରୁଛୁ ପ୍ରଶାସନକୁ ଏବଂ ମାଇକେଲକୁ ବି ଅନୁରୋଧ କରୁଛୁ, ସେମାନେ ଆସିକରି ଯଥାଶୀଘ୍ର ଅନୁଷ୍ଠାନଟା ଚଲାନ୍ତୁ। ଏ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ମିଶି 44 ଜଣ ଥିଲେ, ବର୍ତ୍ତମାନ ମଧ୍ୟ କେତେକ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ପଢ଼ାଉଛନ୍ତି, ଆଉ 350ରୁ ଉର୍ଦ୍ଧ୍ୱ ପିଲା ପଢ଼ୁଥିଲେ, କିନ୍ତୁ ଗତ 2022 ଅକ୍ଟୋବର ଠାରୁ ଦରମା ପତ୍ର ବନ୍ଦ କରିଦେବାରୁ ଆମେ ସେମିତି ବିନା ପାରିଶ୍ରମିକରେ ବର୍ତ୍ତମାନ ଯାଏ ସେମିତି ସ୍କୁଲକୁ ପରିଚାଳିତ କରୁଛୁ। ପରିଚାଳନାଗତ ତ୍ରୁଟି କାରଣରୁ ଦୀର୍ଘ 25 ବର୍ଷ ଧରି ଚାଲିଥିବା ଅନୁଷ୍ଠାନ ବନ୍ଦ ହୋଇଛି। ଗତବର୍ଷ ଟ୍ରଷ୍ଟ ଗଠନ ହେବା ପରେ ଦାୟିତ୍ୱ ନେଇଥିବା ଅଧ୍ୟକ୍ଷଙ୍କ କାର୍ଯ୍ୟ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି କର୍ମଚାରୀ। ସେପଟେ ଅନୁଷ୍ଠାନର ପ୍ରତିଷ୍ଠାତା ମାଇକେଲ ପ୍ରଶାସନ ସହଯୋଗରେ ସମସ୍ୟାର ସମାଧାନ କରିପାରିବେ ବୋଲି ଆଶା ରଖିଛନ୍ତି କର୍ମଚାରୀ ଓ ଅଞ୍ଚଳବାସୀ। ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।